आज 77तम साधारणतंत्र दिवस अवसर में आमर सम्माननीय राज्य सभापति को पताका उत्तोलन निमंत आमंत्रण करुच्ची। भारत माता की, भारत माता की, भारत माता की, वंदे वंदे वंदे। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल जमुना गंगा उच्चल जलधि तरंगा। तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। भारत माता की। आज आम समस्त स्मरणीय दिन 1950 मसीह जो संविधान आम देश स्वाधीनता पर प्रणयन होता जनवरी 26 तारीख समस्त साधारणतंत्र दिवस भाव समस्ते पालन कर लंबा संघर्ष यात्रा 1200 वर्ष पराधीनता पर देश स्वाधीन आम संविधान प्रणेता डॉक्टर भीमराव अंबेडकर जो संविधान टीम तैयारी कला से संविधान आज बुद्धिमंत समृद्ध हो संविधान आम जनगण सेवा समस्त द्वारा आज 140 कोटी देशवासी आम संविधान को सम्मान दे संविधान हूँ आम शक्ति सामर्थ्य प्रेरणा केंद्र। संविधान संविधान को मानिबा समाज को संविधान सहित आमर कार्य करवा विश्वसनीयता तैयारी करवा संविधान मूल लक्ष्य समाज को सारा समाज को एक कर जोड़वा एवं देश एकता अखंडता एवं सार्वभौमता अक्षुण्ण रही समस्त प्रतिबद्धता आवश्यक। देशपाई प्रतिबद्धता केवल नुहे समाज व्यक्ति एवं विभिन्न समस्या आम प्रतिबद्धता आवश्यक। स्वाधीनता कष्टलब्ध स्वाधीनता जो मैंने आम महात्मा गांधी घटू गोपबंधु दास डॉक्टर हरिकृष्ण महताब पर्यटन नवकृष्ण चौधरी पर्यटन जो मैंने मधुसूदन दास जो मैंने निज जीवन को जलांजलि दे जीवन यौवन दे एवं जो मैंने वीर सावरकर ठू बाजीराउत पर्यटन जो मैंने देशपाई जो जीवन को विसर्जन कल एवं जो मानकर प्रेरणा उत्साह इतिहास आज स्मरण कर दिन जो मानकर त्याग तपस्या निज व्यक्तिगत स्वार्थ को जलांजलि दे समाज और देशपाई देश को स्वाधीन करने जो प्रचेषा कले समस्ते चिरस्मरणीय से रे आमर आज दिन से स्मरण कर दिन से इतिहास को अवलोकन न कर पराधीनतार कष्ट पराधीनतार जंत्रणा से समय अन्याय अनीति से समय विभिन्न प्रकार व्यभिचार एवं जो भाव में धर्म जाति देश जो अन्य अत्याचार होता
ଶୁଣିବେ ଆମେ ଇତିହାସକୁ ପର୍ଯ୍ୟାଲୋଚନା କରୁ ଯେଉଁମାନେ ଆମ ପାଇଁ ଏଭଳି ଏକ ସଂଘର୍ଷ ଯାତ୍ରାରେ ଆମକୁ ସହାୟତା ଦେଇଛନ୍ତି ଯେଉଁ କାରଣରୁ ଆମେ ଆଜି ନିଜ ଶାସନ ନିଜ ହାତରେ ରଖିଛୁ। ବର୍ଷ ଗୋଟେ ସ୍ମରଣୀୟ ବର୍ଷ 100 ବର୍ଷ ବନ୍ଦେ ମାତରମ୍ 150 ବର୍ଷ ବନ୍ଦେ ମାତରମ୍ ପାଳନ ବର୍ଷ 150 ବର୍ଷ ବିର୍ସା ମୁଣ୍ଡାଙ୍କର ବର୍ଷ ଏବଂ 150 ବର୍ଷ ବଲ୍ଲଭ ଭାଇ ପଟେଲଙ୍କ ବର୍ଷ ବି ପୁରା ହେଇଛି। 100 ବର୍ଷର ଆମ ବିଚାରଧାରା ଆମ ଚିନ୍ତାଧାରା ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପାଳନ ହେଉଛି। 100 ବର୍ଷ ଅଟଳଜୀଙ୍କର ଏ ବର୍ଷ ପାଳନ ହେଉଛି ଯିଏ ଆମ ସମସ୍ତଙ୍କର ଦଳ ପାଇଁ ସମାଜ ପାଇଁ ଦେଶ ପାଇଁ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ସେ ହେଲେ ଅଟଳ ବିହାରୀ ବାଜପେୟୀ। ତାଙ୍କର ବି ଜନ୍ମ ଶତବାର୍ଷିକୀ ପାଳନ ହେଉଛି। ଆଜି ଓଡ଼ିଶାର ବରେଣ୍ୟ ନେତା ଡକ୍ଟର ହରେକୃଷ୍ଣ ମହତାବଙ୍କର 125 ବର୍ଷ ଜନ୍ମ ଜୟନ୍ତୀ ଏ ବର୍ଷ ପାଳନ ହେଉଛି। ଏ ଯେଉଁ ପୂଜ୍ୟ ପୂଜା ଆମ ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେବ ଉତ୍ସାହିତ କରିବ। ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା ବନ୍ଦେ ମାତରମ୍ର ଗାଥା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର୍ଷ ଯାତ୍ରା 100 ବର୍ଷ ଆମ ବିଚାରଧାରାକୁ ସମୃଦ୍ଧ କରୁଛି। ଆମ ପ୍ରତିବଦ୍ଧତା ମାନେ ଚେଷ୍ଟା ଆମକୁ ଆଗକୁ ନେଇଛି। ଓଡ଼ିଶା ସମୃଦ୍ଧ ହେଉ, ଭାରତବର୍ଷ ବିକଶିତ ଭାରତ এই ଯେଉଁ ପ୍ରଚେଷ୍ଟା ପାଇଁ ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେ ଲକ୍ଷ୍ୟ ଧାର୍ଯ୍ୟରେ ଇତିହାସ ଆମକୁ ନିଶ୍ଚୟ ପ୍ରେରଣା ଦେବ। ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବାର ଯେଉଁ ଦାୟିତ୍ୱ ଆମ ଉପରେ ଅଛି ସେ ଦାୟିତ୍ୱ ଗୁରୁ ଦାୟିତ୍ୱ ଲୋକଙ୍କ ଅପେକ୍ଷା ବଢ଼ିଛି। ଆମକୁ ଓଡ଼ିଶାରେ ଆମ ବିଚାରଧାରାକୁ ସମୃଦ୍ଧ କରିବା ଆମ ଭିତରେ ତଳସ୍ତର ନେତୃତ୍ୱ ବିକାଶ କରିବାକୁ ପଡ଼ିବ। ନେତୃତ୍ୱ ବିକାଶ ହେଲେ ଯେଉଁ ଲୋକଙ୍କର ଅପେକ୍ଷା ଅଛି, ଲୋକଙ୍କର ଆଶା ଅଛି, ଲୋକଙ୍କର ଚିନ୍ତା ଅଛି, ଲୋକଙ୍କ ଭାବନା ଅଛି, ସେ ପାଇଁ ଆମର ପ୍ରତିବଦ୍ଧତା ରହିବ ଯେ ଆମେ ଉପଯୁକ୍ତ ନେତୃତ୍ୱ ଦେବୁ। ସବୁ ସ୍ତରରେ ସାଧାରଣ ଲୋକ ଯେଉଁ ବିଶ୍ୱାସ ଆମ ଉପରେ ସ୍ଥାପନ କରିଛନ୍ତି, ଯେଉଁ ବିଶ୍ୱସନୀୟତା ଆମ ଉପରେ ରଖିଛନ୍ତି, ସେ ବିଶ୍ୱାସ ବିଶ୍ୱସନୀୟତାକୁ ନେଇକି ଆମେ ଆମ ପୁରା ଜୀବନ ଯେଉଁ ଇତିହାସରୁ ଆମେ ଶିଖିଲେ ପରିଶ୍ରମ ଛଡ଼ା ଅନ୍ୟ ବିକଳ୍ପ ନାହିଁ, ତ୍ୟାଗ ତପସ୍ୟା ବ୍ୟତୀତ କିଛି ବିକଳ୍ପ ନାହିଁ, ସାଧନା ବ୍ୟତୀତ ବିକଳ୍ପ ନାହିଁ, ଆତ୍ମବିଶ୍ୱାସ ବ୍ୟତୀତ କିଛି ବିକଳ୍ପ ନାହିଁ। ଏବଂ ଆମେ ସେ ଧାରାରେ ଆମ ନେତୃତ୍ୱକୁ ତିଆରି କରିବା ଯାହାଙ୍କ ମନରେ ସ୍ପଷ୍ଟତା ଥିବ, ଯାହାଙ୍କ ରାଷ୍ଟ୍ରୀୟ ଭାବନା ଥିବ, ଯେଉଁମାନଙ୍କ ମନରେ ଦେଶ ପ୍ରତି ସେବା କରିବାର ମନୋଭକ୍ତି ଥିବ, ଯେଉଁମାନେ ସମାଜର ତଳ ପାହାଚରେ ଅଛନ୍ତି ସେମାନେ କେମିତି ସମସ୍ତେ ଆମ ସ୍ତରକୁ ଆସନ୍ତୁ। ଆମେ ସମସ୍ତେ ଏକ ହିଁ ଓଡ଼ିଶା ଭଳି ଏକ ସବୁ ସମ୍ଭାବନା ଥିବା ରାଜ୍ୟକୁ ସମୃଦ୍ଧ କରିବା ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଅପେକ୍ଷା ରଖିଛନ୍ତି 2024 ମସିହାରେ ଯେ ଓଡ଼ିଶା 1 ନମ୍ବର ରାଜ୍ୟ ହେବ, ସମୃଦ୍ଧ ହେବ ଏବଂ ଭାରତବର୍ଷରେ 1 ନମ୍ବର ରାଜ୍ୟ ଯେଉଁ ହେବ, ବିକଶିତ ଭାରତରେ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହିବ। ସେ ଯେଉଁ ଅପେକ୍ଷା ଅଛି ଆମେ ସମସ୍ତେ ଓଡ଼ିଶା ସରକାର ଆସିବା ପରେ ନିରବିଚ୍ଛିନ୍ନ ସେ କାମରେ ଲାଗିଛନ୍ତି। 18 ମାସ ସରକାର ପୁରା ହେଇଛି, 100 ଦିନ ପୁରା ହେଲା, 365 ଦିନ ପୁରା ହେଲା। ଓଡ଼ିଶାର ଜନଗଣଙ୍କ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ ଆମେ ସମସ୍ତେ ଏକ ହେଇ କାମ କରିବା। ସମସ୍ତେ କଠିନ ପରିଶ୍ରମ କରିବା। ଯେତିକି ପରିଶ୍ରମ କରୁଥିଲେ ବିଗତ 60 ବର୍ଷ ଧରି ତାଠୁ ଅଧିକ ପରିଶ୍ରମ କରିବା। ଯେଉଁ ପରିଶ୍ରମ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ସେ ଦାୟିତ୍ୱ ବଢ଼ିଛି ଏବଂ ସମସ୍ୟା ଯେଉଁ ଅଛି ସମସ୍ୟାର ଲମ୍ବା ଚିଠା ଅଛି ଏବଂ ସ୍ଥାନୀୟ ସ୍ତରରୁ ଯେଉଁମାନେ ଆମକୁ ଅକୁଣ୍ଠ ସହଯୋଗ ସମର୍ଥନ କରିଛନ୍ତି ସେମାନଙ୍କ କେବେ ତାଙ୍କ ମନରେ କି ପ୍ରଶ୍ନ ବା ଚିହ୍ନ ଆସୁ ସେ ପାଇଁ ଆମେ ସମସ୍ତେ କଠିନ ପରିଶ୍ରମ କଲେ। ଅନ୍ୟ କିଛି କଥା କହିବିନି, ଗୋଟିଏ ଶବ୍ଦ କଠିନ ପରିଶ୍ରମ କଲେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏତିକି ମୁଁ ଅପେକ୍ଷା
ଆଜି ସାଧାରଣତନ୍ତ୍ର ଦିବସ ରଖିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ମାତରମ୍।